ଆମ ସ୍ୱାଧୀନତା ଆମ ଦେଶର ବୀର ଶହୀଦ ଓ ସଂଗ୍ରାମୀମାନଙ୍କ ତ୍ୟାଗ ତପସ୍ୟା ଓ ବଳିଦାନ ଉପରେ ଛିଡ଼ା ହୋଇଛି। ସ୍ୱାଧୀନତାର ସଂଘର୍ଷରୁ ଆମର ଗଣତନ୍ତ୍ରର ଜନ୍ମ। ଗଣତନ୍ତ୍ର ଆମକୁ ଦେଇଛି ବିକାଶ, ପରାଧୀନତାର ବେଡ଼ି ନୁହେଁ। ଆମେ ଉପଭୋଗ କରୁଛୁ ସ୍ୱାଧୀନତାର ଆନନ୍ଦ। ବିକାଶ ଆମର ଓ ଆମ ନିଜର। ଆମର ବିକାଶ ଓ ଅଭିବ୍ୟକ୍ତିର ମୁକ୍ତ ଅଧିକାର ମୂଳରେ ରହିଛି ହଜାର ହଜାର ଲକ୍ଷ ଲକ୍ଷ ସ୍ୱାଧୀନତା ସେନାନୀଙ୍କ ବଳିଦାନର କାହାଣୀ। ସେମାନେ ତାଙ୍କର ବର୍ତ୍ତମାନକୁ ବଳିଦାନ ଦେଲେ ଦେଶର, ମାନେ ଆମ ଉତ୍ତର ପିଢ଼ିର ଭବିଷ୍ୟତ ପାଇଁ। ସେମାନେ ସେମାନଙ୍କ ସୁଖ ସ୍ୱାଚ୍ଛନ୍ଦ୍ୟ ଓ ପରିବାରର ଉନ୍ନତିକୁ ଦେଶ ମାତୃକା ପାଇଁ ବାଜିରେ ଲଗାଇଦେଲେ। ଏ ଜାତି ସେହି ମହାନ ସେନାନୀମାନଙ୍କ ପାଖରେ ଚିରକୃତଜ୍ଞ। ବାଜି ରାଉତ ହେଉଛନ୍ତି ଭାରତର କନିଷ୍ଠତମ ଶହୀଦ। ଢେଙ୍କାନାଳ ଜିଲ୍ଲାର ନୀଳକଣ୍ଠପୁର ଗାଁରେ ଜନ୍ମିତ ଏହି ବାଳକ କୋମଳ ବୟସରେ ପ୍ରଜାମଣ୍ଡଳ ବିରୁଦ୍ଧରେ ହେଉଥିବା ସଂଗ୍ରାମରେ ଯୋଗ ଦେଇଥିଲେ। ଇଂରେଜମାନଙ୍କୁ ଡଙ୍ଗାରେ ନଦୀ ପାର କରିବାକୁ ମନା କରି ସେମାନଙ୍କ ଗୁଳିରେ ଜୀବନ ଦେଇଥିଲେ ଓ ଶହୀଦ ହୋଇଥିଲେ। 1938 ମସିହା ଅକ୍ଟୋବର 10ର ଏକ ଅଶୁଭ ବେଳା, ଢେଙ୍କାନାଳ ଜିଲ୍ଲାର ଭୁବନ ଗ୍ରାମ ଓ ନୀଳକଣ୍ଠପୁର ଗ୍ରାମକୁ ଭାଗ କରୁଥିବା ବ୍ରାହ୍ମଣୀ ନଦୀର ଘାଟକୂଳରେ ସେଦିନ ଯାହା ସବୁ ଘଟିଥିଲା ହୁଏତ କେହି ତାକୁ ଆକସ୍ମିକ କହିପାରେ, କିନ୍ତୁ 12 ବର୍ଷର ବାଳକ ସେଦିନ ଘାଟକୂଳରେ ଯେଉଁ କଥାପଦିଏ କହି ଇଂରେଜମାନଙ୍କୁ ବିଚଳିତ କରିଥିଲା ତାହା କେବେ ବି ଆକସ୍ମିକ ନଥିଲା। ମରିଯିବି ପଛେ ଡଙ୍ଗା ଫିଟେଇବିନି, ଇଂରେଜ ତୁମେ ଫେରିଯାଅ, ସେଦିନ ଏତିକି କଥାର ଜବାବରେ କ୍ରୁର ବ୍ରିଟିଶର ଗୁଳି ତାଙ୍କ ଛାତି ଭେଦ କରିଥିଲା। ସେଦିନ କେବଳ ବାଜିରାଉତ ନୁହେଁ, ନୀଳକଣ୍ଠପୁର ଓ ଏହାର ଆଖପାଖ ଅଞ୍ଚଳର 6-6ଟି ଜୀବନ ଦୀପ ଲିଭିଯାଇଥିଲା। 1938 ମସିହା ଅକ୍ଟୋବର ମାସର ଘଟଣା। ସେ ସମୟର ଢେଙ୍କାନାଳ ରାଜା ପ୍ରଜାମଣ୍ଡଳର କେତୋଟି ଅର୍ଥନୈତିକ ଦାବି ପୂରଣ କରିଥିଲେ। ପାନ ଉପରେ ଏକଚାଟିଆ ଅଧିକାରକୁ ଉଠାଇବା ସହିତ ଜଙ୍ଗଲରେ ଶିକାର କରିବା ପାଇଁ ଆଦିବାସୀମାନଙ୍କୁ ପୂର୍ଣ୍ଣ ଅଧିକାର ଦେବା ପାଇଁ ଘୋଷଣା କରିଥିଲେ ସତ, ହେଲେ ପ୍ରଜାମଣ୍ଡଳ ଉପରୁ ନିଷେଧ ଆଦେଶ ଉଠାଇଲେ ନାହିଁ କି ପ୍ରତିନିଧିମୂଳକ ଶାସନ ପ୍ରବର୍ତ୍ତନ କଲେ ନାହିଁ। ଅନ୍ୟପଟେ ପ୍ରଜାମାନଙ୍କ ଉପରେ ଅତ୍ୟାଚାର ବଢ଼ାଇ ଚାଲିଲେ। ଲୋକଶ୍ରୁତି କହେ 1938 ମସିହା ସେପ୍ଟେମ୍ବର 12 ତାରିଖ ଦିନ ଆୟୋଜିତ ସଭାରେ ଗ୍ରାମବାସୀମାନଙ୍କ ସହିତ 12 ବର୍ଷର ବାଜି ରାଉତ ସଭାରେ ଭାଷଣ ଶୁଣିବାକୁ ଯାଇଥିଲେ। ସେହିଠାରୁ ହିଁ ବାଳକ ବାଜି ରାଉତଙ୍କର ଦେଶାତ୍ମବୋଧ ଜାଗ୍ରତ ହୋଇଥିଲା, ଆଉ ତାହାକୁ ପ୍ରମାଣ କରିବାକୁ ସୁଯୋଗ ମିଳିଥିଲା 1938 ମସିହା ଅକ୍ଟୋବର 10 ତାରିଖରେ। ଇଂରେଜମାନେ ଆସିଲେ, ସେ ଘାଟକୂଳେ ଡଙ୍ଗା ଧରିକି ଜଗିଛନ୍ତି, ତାପରେ ତାକୁ କହିଲେ ଆମକୁ ପାର କରିଦିଅ, ସେ ନାହିଁ କଲେ, ମନା କଲେ, ଯେମିତି ତାଙ୍କୁ ଗୁଳି ମାରିକି ସେ ଡଙ୍ଗା ତଳୁ ଗଡ଼େଇଦେଲେ। ଇଏ ଘାଟକୁ ଯାଇକି ତାଙ୍କୁ ବିରୋଧ କରିବାରୁ ସେ ତାକୁ କହିଲେ ଡଙ୍ଗା ତୁ ଯେତେ ଶୀଘ୍ର ପାରୁଛୁ ଖସେ ନେଇଯା ତଳକୁ। ଇଏ ଯାଇକି ତାକୁ ଡାକିଛନ୍ତି, ଶୀଘ୍ର ଡଙ୍ଗା ଆଣେ ନା ମୁଁ ଡଙ୍ଗା ନେବିନି। ଏକଥା କହିବାରେ ତାକୁ ମାରିଲେ, ବାଜିରାଉତଙ୍କୁ ମାରିଲା ପରେ ପରେ ସୁତିଆ କାଟିଲେ, ସୁତିଆ କାଟିକି ନଟମଳିକିନି ମାରିକିରି ସେଠୁ ଲକ୍ଷ୍ମଣମଳିକକୁ ମାରିଲେ, ଲକ୍ଷ୍ମଣମଳିକ ମାରିଲେ ହୁରୁଷି ପଥନା ଗୁଳି ହେଇଗଲା। ସେ ଘାଟରେ ସିଏ ବି ମଧ୍ୟ ତାଙ୍କ ଘର ପାଖରେ ଘରେ ଯାଇକିରି ଟଳି ପଡ଼ିଲେ। ଆଉ ଦୁଇ ଲୋକ ଆମର କଟକରେ ମରିଲେ, ପାଣୁଲେଙ୍କା ଫଗୁ ସାହୁ। ଇଏ କୌଣସି ଉତ୍ସବ ପାଳନ ନୁହେଁ, ଇଏ ଭାବର କଥା, ଇଏ ଆତ୍ମୀୟତାର କଥା, ଇଏ ମାଟିର ବୀର ବାଜି ରାଉତଙ୍କୁ ସମ୍ମାନ ଜଣାଉଥିବା ମଣିଷମାନଙ୍କର କଥା। ୟାରି ଭିତରେ ମାନ, ୟାରି ଭିତରେ ଆତ୍ମସ୍ୱାଭିମାନ, ପୁଣି ଅଭିମାନ। ସତରେ କ'ଣ ଆମ ମାଟିର ବୀର ଯେତିକି ସମ୍ମାନ ପାଇବା କଥା ତାହା ପାଉଛି? ବାଜି ରାଉତଙ୍କ ବିଷୟରେ ଯେତିକି ପ୍ରଚାର ପ୍ରସାର ହେବା କଥା ତାହା କ'ଣ ହେଉଛି? ଏବେ ବି ଦାୟଦଟିଏ କିଛି ସ୍ମୃତି ଫଳକକୁ ଧରି ଏହାର ହିସାବ ଖୋଜୁଛି। ସରକାର ତ ଆମକୁ କିଛି ଅନେଇଲେ ନାହିଁ,
ଆଉ ଆମ ଆମ ଦୁଃଖରେ ଆମେ ଦୁଃଖୀ, ଆମ ସରକାରଙ୍କୁ କାହିଁ ଦାବି କରିବୁ ବା କ'ଣ ଦାବି କଲେ କିଏ ବା ଶୁଣୁଛି ଆମ ଦୁଃଖ? ମହତାବ ଯେତେବେଳେ ଥିଲେ ଯେ ତାଙ୍କ ପାଖକୁ ବାପା ଯାଇଥିଲେ, ତାଙ୍କୁ ଦେଖା କଲେ କିଛି ଏଇ ଆଶା କରିକିରି କ'ଣ କାଳେ ସରକାର ଆମ ଦୁଃଖ କରୁଛି ନା କିଛି ଆଜ୍ଞା ହେଲା ନାହିଁ, ସେ କାଗଜ ସଇଲା, ସାହି ସଇଲା, ଲେଖିଲେ କି ମନ୍ତ୍ରୀ ବି ଗଲେ, କିଛି ଆଜ୍ଞା ଆମ ଦୁଃଖ କେହି ଶୁଣିନାହାନ୍ତି। ୟା ଭିତରେ 83 ବର୍ଷ ବିତି ଯାଇଛି। ବ୍ରାହ୍ମଣୀ ନଦୀରେ ଅନେକ ପାଣି ବହିଯାଇଛି, କୂଳ ଖାଇ ନଦୀ ଶହୀଦର ଭେଟାମାଟି ଯାଇ ଛୁଇଁଛି। ପୁରୁଣା ଡିହରୁ ଉଠି ଉତ୍ତର ଦାୟତ ନୂଆ ଡିହକୁ ଯାଇଛି, ହେଲେ ସେହି ଅମ୍ଳାନ ସ୍ମୃତିକୁ ଏବେ ବି ପ୍ରତ୍ୟକ୍ଷଦର୍ଶୀ ଭାବ ବିହଳ ହୋଇ ବଖାଣୁଛି। ବାଜିଆ ଡଙ୍ଗା ଫିଟେଇକି ନେଉଛି ତଳକୁ, ଇଏ କାତ ନୁଚେଇ ଦେବ, ଆଉ ଡଙ୍ଗା ନୁଚେଇବାକୁ ଯାଇଥିଲା, ଇଏ ତ ଅନେଇ ଦେଲେ ଯେ ଡଙ୍ଗା ତଳେ ଅଛି, ଆଉ ପଳେଇଲେ କରେ କରେ, ଆଉ ତାକୁ ଡାକିଲେ କହିଲେ ଏ ପିଲା, ଏ ପିଲା ଡଙ୍ଗା ଆଣେ, ଏ ପିଲା ଡଙ୍ଗା ଆଣେ, ନା ନା ମୁଁ ତୁମକୁ ପାରହେବି ନାହିଁ, ନା ତୁମକୁ ପାରହେବି ନାହିଁ, ଆମର ଇଏ ଯେମିତି କହିଲେ ଆଉ ଲଗେଇଦେଲେ ଗୁଳି, ଆଉ ଲଗେଇଦେଲେ ଯେ ବାଜିଆ ଏକାଥରେ ଡଙ୍ଗାରେ ପଡ଼ିଗଲା, ରକ୍ତ ମାଡ଼ିଗଲା। ଗାଁବାଲା ହୋ ହା ହେଇକିରି ଡଙ୍ଗାକୁ ଟାଣି ରଖିଲେ, ଟାଣି ରଖିକି ସୁତିଆ ଲଗେଇଦେଲେ, ସୁତିଆ ଲଗେଇ ସୁତିଆ ସେ କାଟି ଦେଇକିରି ଡଙ୍ଗାରେ ଚଢ଼ି ଦେଇକି ପଳେଇଲେ, ପଳେଇଲେ ଯେମିତି ଚାରି ହାତ ଖଣ୍ଡେ ଯାଇଛି ଲଗେଇଲେ ଗୁଳି, ଆମ ଗାଁବାଲା ସବୁ ମରିଗଲେ, ଠିକ୍ ଠାକ୍ କରି ଠିକ୍ ଠାକ୍ କରି ମାରିଲେ ଯେ ସବୁ ପଡ଼ିଗଲେ। ସେଦିନ ଗୁଳିକାଣ୍ଡ ପରେ ବାଜିରାଉତଙ୍କ ସମେତ ମୃତ ସତ୍ୟାଗ୍ରହୀମାନଙ୍କୁ କଟକ ଅଣାଯାଇଥିଲା। ସେମାନଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ଖାନ୍ନଗର ଶ୍ମଶାନକୁ ନିଆଯାଇ ସେଠାରେ ଦାହ କରାଯାଇଥିଲା। ସେଦିନ ବାଜିରାଉତଙ୍କ ସମେତ 6 ଜଣ ସତ୍ୟାଗ୍ରହୀଙ୍କ ମୃତ୍ୟୁରେ ସ୍ତବ୍ଧ ହୋଇଯାଇଥିଲା ସମଗ୍ର ଓଡ଼ିଶା। ଏହି ଜଘନ୍ୟକାଣ୍ଡକୁ ସର୍ବତ୍ର ନିନ୍ଦା କରାଯାଇଥିଲା। ଗଡ଼ଜାତ ପ୍ରଜା ଆନ୍ଦୋଳନରେ ବାଜିରାଉତ ଥିଲେ ତ୍ୟାଗର ଏକ ମୂର୍ତ୍ତିମନ୍ତ ପ୍ରତୀକ। ତାଙ୍କ ଆତ୍ମବଳୀର ସ୍ମୃତି ଏବେ ବି ଅମ୍ଳାନ ରହିଛି ଓ ଚିରକାଳକୁ ଅମ୍ଳାନ ରହିଥିବ। ରଣପୁର ପ୍ରଜା ଆନ୍ଦୋଳନର ଇତିହାସରେ ରଘୁ ଦିବାକର ଏକ ସ୍ପର୍ଦ୍ଧିତ ନାମ। ସେମାନଙ୍କର ଆତ୍ମୋତ୍ସର୍ଗର ଗାଥା ଏବେ ବି ଅମର ଓ ଉଜ୍ଜୀବିତ। ତତ୍କାଳୀନ ଅତ୍ୟାଚାରୀ ରଣପୁର ରାଜା କୃଷ୍ଣଚନ୍ଦ୍ର ସିଂ ଦେବ ଓ ଇଂରେଜମାନଙ୍କ ଶାସନରେ ଅତିଷ୍ଠ ପ୍ରଜା ଯେତେବେଳେ ମୁକ୍ତିର ବାଟ ଖୋଜୁଥିଲେ, ସେମାନଙ୍କ ନିକଟରେ ଦିଗ୍ଦର୍ଶନ ଦେବାକୁ ପହଞ୍ଚିଥିଲେ ଦୁଇ ଉଦୀୟମାନ ଯୁବକ ରଘୁନାଥ ମହାନ୍ତି ଓ ଦିବାକର ପରିଡ଼ା। ରଘୁ ଦିବାକରଙ୍କ ନେତୃତ୍ୱରେ ଗଢ଼ି ଉଠିଥିବା ରଣପୁର ପ୍ରଜା ଆନ୍ଦୋଳନ ବ୍ରିଟିଶ ଓ ରାଜା ଶାସନର ହଜାଇଥିଲା ନିଦ। ମସିହାର କଥା ଇଏ, ଗଡ଼ଜାତ ରାଜ୍ୟମାନଙ୍କରେ ଅତ୍ୟାଚାରୀ ଓ ଶୋଷଣ ସର୍ବସ୍ୱ ଶାସନରୁ ମୁକ୍ତ ହେବା ପାଇଁ ବିଭିନ୍ନ ଅଞ୍ଚଳମାନଙ୍କରେ ପ୍ରଜାମଣ୍ଡଳ ଗଠନ କରାଯାଏ। ନୟାଗଡ଼ର ରଣପୁର ଅଞ୍ଚଳରେ ମଧ୍ୟ ପ୍ରଜାମାନଙ୍କୁ ନେଇ ମେଳି ଚାଲେ, ଗଢ଼ା ହୁଏ ପ୍ରଜାମଣ୍ଡଳ। ପ୍ରଜାମଣ୍ଡଳର ସମ୍ପାଦକ ଓ ସଂଗଠନ ସମ୍ପାଦକ ଭାବେ ଯେଉଁ 2 ଜଣ କାର୍ଯ୍ୟ କରନ୍ତି, ସେମାନେ ହେଲେ ରଣପୁର ମାଟିର 2 ଉଦୀୟମାନ ଯୁବକ ରଘୁନାଥ ମହାନ୍ତି ଓ ଦିବାକର ପରିଡ଼ା। ରଣପୁର ଅଞ୍ଚଳର ବାଦଭୂଇଁ ଗାଁ, ସମୟ 1910 ମସିହା ଜୁଲାଇ ମାସର ଏକ ବର୍ଷାଧୁଆ ସକାଳ। ଗ୍ରାମର ନଟବର ମହାନ୍ତି ଓ ଲାବଣ୍ୟ ଦେବୀଙ୍କ କୋଳମଣ୍ଡନ କରନ୍ତି ଆଜି ସମୟରେ ଭାରତର ପୂର୍ବ ଆକାଶରେ ଉଜ୍ଜ୍ୱଳତମ ଜ୍ୟୋତିଷ୍କ ସାଜିଥିବା ବୀର ଶହୀଦ ରଘୁନାଥ ମହାନ୍ତି। ସମୟ ଗଡ଼ିଚାଲେ, ଶିଶୁ ରଘୁନାଥଙ୍କ ବୟସ ବଢ଼ିଚାଲେ, କୁଆଁ କୁଆଁରୁ ମା ଡାକ, ପୁଣି ଚାଟଶାଳୀ ପାଠ, ତାପରେ ଖୋର୍ଦ୍ଧାସ୍ଥିତ ବକ୍ସି ଜଗବନ୍ଧୁ ହାଇସ୍କୁଲରେ ସ୍କୁଲ ଶିକ୍ଷା। ସେ ସମୟର ରାଜା ଓ ଅମଲାମାନଙ୍କ ଅତ୍ୟାଚାର ଦେଖି ତାଙ୍କ କିଶୋର ମନ ସଂକଳ୍ପ ନେଇଥିଲା ଯେ ସେ ଦଳିତ ନିଷ୍ପେଷିତ ଜନତାର ହକ୍ ପାଇଁ ଲଢ଼ିବେ। ପରବର୍ତ୍ତୀ ସମୟରେ ତାହା ହିଁ ହେଲା। ରଘୁନାଥ ମହାନ୍ତି ଏବଂ ଦିବାକର ପରିଡ଼ା ମିଶି ପ୍ରଜାମଣ୍ଡଳ ନେତୃତ୍ୱକୁ ନିଜ ହାତରେ ନେଇ ପ୍ରଜାମାନଙ୍କୁ ବିଭିନ୍ନ ପ୍ରକାର ଯନ୍ତ୍ରଣା, ବିଭିନ୍ନ ପ୍ରକାର କରକୁ ଦେବାକୁ ମନା କରିଥିଲେ ଏବଂ ପ୍ରଜାମଣ୍ଡଳ ଶାସନରେ ବିଭିନ୍ନ ପ୍ରକାର ସ୍ୱାଧୀନବାଦୀ ଚିନ୍ତାଧାରାକୁ ବିସ୍ତାରଣ କରିଥିଲେ।
ସେ ସମୟରେ ଲୋକମାନେ ତାଙ୍କ ଭାଷଣରେ ଅଭିମୁକ୍ତ ହୋଇ ସେମାନେ କୌଣସି ରାଜାଙ୍କ ଅଧୀନରେ ରହିବାକୁ ସ୍ୱୀକୃତ ଦେଉନଥିଲେ। ରଘୁନାଥ ଥିଲେ ଜଣେ ସାହିତ୍ୟାନୁରାଗୀ। ଶବରବାଳା ତାଙ୍କ ରଚିତ ଏକ ପୁସ୍ତକ, ଯେଉଁ ପୁସ୍ତକର ଗୋଟିଏ ଧାଡ଼ି ସେ ସମୟର ଅବୁଝା ରାଜାଙ୍କୁ ଲାଗିଲା ଯେ ରଘୁନାଥ ତାଙ୍କୁ ଅପମାନିତ କରିଛନ୍ତି। ରାଜା ଜଣେ ପକ୍ଷାଘାତ ରୋଗୀ ହୋଇଥିବାରୁ ରଘୁନାଥ ତାଙ୍କୁ ଆକ୍ଷେପ କରିଛନ୍ତି ବୋଲି କୁହନ୍ତି। ଆଉ ସେହି ଧାଡ଼ିର ନିର୍ଦ୍ଦିଷ୍ଟ ଶବ୍ଦଟି ଥିଲା ଏକାଙ୍ଗ ଚକ୍ରବର୍ତ୍ତୀ, ଯେଉଁଥିପାଇଁ ରଘୁନାଥଙ୍କୁ ଦଣ୍ଡ ଥିଲା ଇଲାକାପାରି। ଏଣୁ ବାଧ୍ୟ ହୋଇ ରଘୁନାଥଙ୍କୁ ରଣପୁର ଛାଡ଼ିବାକୁ ପଡ଼ିଥିଲା। ପ୍ରଜା ସେତେବେଳେ ବହୁତ ଦରଦାମ କରନ୍ତି, ତେଣୁ ପ୍ରଜା ଆନ୍ଦୋଳନ ଆରମ୍ଭ କଲେ। ଏ ଗଡ଼ବାଣୀଙ୍କର ଶିବ ମନ୍ଦିର ଠାରୁ ପ୍ରଜା ଆନ୍ଦୋଳନ, ଆଉ ଇଏ ବି ଲେଖାଲେଖି ବି କରନ୍ତି, ଶିବ ଜଣାଣ ବି ଲେଖିଛନ୍ତି, ଆହୁରି ବି ବହୁତ ବହି ଲେଖିଛନ୍ତି। ତୁମେ ରଣପୁରକୁ ଫେରିଆସ, କିଏ ତୁମର କ'ଣ କରିବ ମୁଁ ଦେଖିବି। ଯାହାଙ୍କର ଏଇ ଧାଡ଼ିଟିଏ ଚିଠିରେ ସେଦିନ ରଘୁନାଥ ଶତସିଂହର ସାହସ ନେଇ ରଣପୁର ଫେରିଆସିଥିଲେ ସିଏ ଦିବାକର ପରିଡ଼ା, ରଘୁନାଥ ମହାନ୍ତିଙ୍କର ପିଲାଦିନର ବନ୍ଧୁ। ସେଦିନ ଦୁଇ ବନ୍ଧୁଙ୍କର ମିଳନ ମଣିକାଞ୍ଚନର ସଂଯୋଗ ସମ ଥିଲା। ଏହିଠାରୁ ଦୁଇ ବନ୍ଧୁଙ୍କର ଜୀବନଧାରା ପୁଣି ଥରେ ସାଥୀ ହୋଇ ଚାଲିଲା, ତାହା ପୁଣି ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ଦିବାକର ପରିଡ଼ା ଆଉ ରଘୁନାଥ ମହାନ୍ତି ଦୁଇ ଜଣ ସାଙ୍ଗ ଥିଲେ। ଧୀରେ ଧୀରେ ଯାଇକି ଖୋର୍ଦ୍ଧା ହାଇସ୍କୁଲରେ ପଢ଼ିଲେ, ସେଠୁ ବି କଟକରେ ପାଠ ପଢ଼ୁଥିଲେ। ତାପରେ ଏଇସବୁ ଦରାଦା ଧୀରେ ଧୀରେ ଇଏଟି ରାଜା ତାଙ୍କୁ ନେଇଗଲେ ପ୍ରେସ୍ରେ, ରଣପୁର ପ୍ରେସ୍ରେ ଇଏ ରହିଲେ। ବହୁତ ଜ୍ଞାନୀ ତ, ବୁଦ୍ଧିମାନ, ତେଣୁ ପ୍ରଜା ଆନ୍ଦୋଳନ ବି ବହୁତ ବହିପତ୍ର ସେତିକିବେଳେ ଲେଖନ୍ତି। ଦିବାକର ପରିଡ଼ା ଖୁବ୍ ମେଧାବୀ ଥିଲେ। ଏକାଦଶ ଶ୍ରେଣୀରେ ପଢ଼ୁଥିବା ବେଳେ ପିତାଙ୍କର ଦେହାନ୍ତ ହୁଏ। ଦିବାକରଙ୍କ ପାଠପଢ଼ାରେ ଡୋରି ବନ୍ଧା ହୁଏ। ରାଜାଙ୍କର ପ୍ରେସ୍ରେ ଚାକିରି କରନ୍ତି, ମାତ୍ର ରାଜାଙ୍କ ଅମାନୁଷିକ ପ୍ରଥା ବିରୁଦ୍ଧରେ ଯାଆନ୍ତି ଦିବାକର। ଆଉ ଗାଆନ୍ତି, ଛାଡ଼ିଦିଅ ଆମ ନ୍ୟାଯ୍ୟ ଅଧିକାର, ମାଲିକ ଆମେରେ ଏ ରାଜ୍ୟ ଆମର। ଦିବାକର ପ୍ରଜାମେଳିର ନେତୃତ୍ୱ ନେଉଥିବା ସମୟରେ ଘଟେ ଏକ ଅଘଟଣ। କ୍ରୁର ମେଜର ବେଜଲଗେଟ୍ଙ୍କୁ ପ୍ରଜାମାନେ ଠେଙ୍ଗାରେ ବାଡ଼େଇ ବାଡ଼େଇ ମାରିଦିଅନ୍ତି। ଏହି ଘଟଣାକୁ ନେଇ ମିଛ ଅଭିଯୋଗରେ ଛନ୍ଦାଯାଏ ରଘୁ ଦିବାକରଙ୍କୁ। ଅନ୍ୟପଟେ ବେଜଲଗେଟ୍ଙ୍କ ମୃତ୍ୟୁ ଖବର ଶୁଣି ପ୍ରତିଶୋଧ ପରାୟଣ ହୋଇଗଲେ ତାଙ୍କ ସ୍ତ୍ରୀ। ରଣପୁର ରାଜାଙ୍କୁ ସାକ୍ଷାତ କରି କହିଲେ, ମୁଁ ରଣପୁରକୁ ଜାଳି ପୋଡ଼ି ଛାରଖାର କରିଦେବି। ରଣପୁର ରାଜାଙ୍କ ସହଯୋଗରେ ରଣପୁରବାସୀଙ୍କ ପ୍ରତି ଚାଲିଲା ନିର୍ମମ ଅତ୍ୟାଚାର। ସେଦିନର ସେ ଅତ୍ୟାଚାରକୁ ସ୍ମରଣ କଲାବେଳକୁ ଆଜି ବି ରଘୁ ଦିବାକରଙ୍କ ଗାଁ ସ୍ତବ୍ଧ ହୋଇଯାଏ। ନୀରବରେ ଗାଁ ଉପରେ ଆକାଶରୁ ବାରି ରୂପକ ଅଶ୍ରୁ ଝରିପଡ଼େ। ଶେଷରେ ଇଂରେଜ ସରକାର ରଘୁ ଦିବାକରଙ୍କୁ ପ୍ରଥମେ ରଣପୁର ଜେଲ୍ ଓ ପରେ ବିହାରର ଭାଗଲପୁର ଜେଲ୍କୁ ନେଇଯାଆନ୍ତି। 1941 ଏପ୍ରିଲ ମାସ 4 ଭୋର 4 ଦୁଇ ସାଙ୍ଗଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଏ। ରଣପୁର ଆକାଶରେ ଆଜି ଯେଉଁ ସକାଳ ଆସୁଛି, ସେହି ସକାଳକୁ ଉଜ୍ଜଳମୟ କରିବାକୁ ଦିନେ ଦୁଇ ବନ୍ଧୁ ରଘୁ ଦିବାକର ସେମାନଙ୍କ ଜୀବନ ଦୀପକୁ ହସି ହସି ଝାଡ଼ ଆଗରେ ସମର୍ପି ଦେଇଥିଲେ। ସାରଙ୍ଗଧର ଦାସ ଥିଲେ ଓଡ଼ିଶାର ଜଣେ ସମାଜବାଦୀ ନେତା। ଅନୁନ୍ନତ ଗଡ଼ଜାତ ଅଞ୍ଚଳର ଉନ୍ନତି ପାଇଁ ସେ ସ୍ୱପ୍ନ ଦେଖିଥିଲେ। ଗଡ଼ଜାତ ଅଞ୍ଚଳରେ ତାଙ୍କର ନିଃସ୍ୱାର୍ଥପର ସେବା ଯୋଗୁଁ ସେ ଗଡ଼ଜାତ ଗାନ୍ଧୀ ରୂପରେ ପରିଚିତ ଥିଲେ। ସେ ଓଡ଼ିଶାର ସମାଜବାଦୀ ଆନ୍ଦୋଳନର କର୍ଣ୍ଣଧାର ଥିଲେ। 1886 ଢେଙ୍କାନାଳ ଗଡ଼ର ହରେକୃଷ୍ଣପୁରଠାରେ ଜନ୍ମ ନିଅନ୍ତି ସାରଙ୍ଗଧର। ପିଲାଟି ବେଳରୁ ଖୁବ୍ ସ୍ୱାଧୀନଚେତା ଥିଲେ ସାରଙ୍ଗଧର। ବ୍ରିଟିଶର କୁଶାସନ ବିରୁଦ୍ଧରେ ପିଲାଟି ବେଳରୁ ତାଙ୍କ ମନରେ ଥାଏ ବିଦ୍ରୋହ। ଯୁବାବସ୍ଥାରେ ବିଦେଶ ଯାତ୍ରା କରି ଆମେରିକାର କାଲିଫର୍ଣ୍ଣିଆରୁ ଚିନି ଶିଳ୍ପରେ ଉପାଧି ଲାଭ ଗ୍ରହଣ କରନ୍ତି। ଯେବେ ଆମେରିକାରୁ ଫେରନ୍ତି, ଦେଖନ୍ତି ଓଡ଼ିଶାରେ ବ୍ରିଟିଶର ଅରାଜକତା। ଏଇଠୁ ସାରଙ୍ଗଧର ସଂକଳ୍ପ ନିଅନ୍ତି ଯେ ଯଦି କିଛି କରିବେ, ତାହେଲେ ଓଡ଼ିଶା ପାଇଁ କରିବେ, ବ୍ରିଟିଶ ବିରୁଦ୍ଧରେ କରିବେ। କିଭଳି ଲୋକଙ୍କର କୃଷି କ୍ଷେତ୍ରରେ କିଭଳି ଉନ୍ନତି ହେବ, ଲୋକଙ୍କ ଆର୍ଥିକ ବ୍ୟବସ୍ଥା କିଭଳି ଉନ୍ନତି ହେବ, କିଭଳି ଯେଉଁ ରାଜାରାଜୁଡ଼ା ଶାସନ ଥିଲା ତା ତରଫରୁ ଲୋକମାନେ ମୁକ୍ତି ପାଇବେ, ସେଭଳି କାମ କରିଥିଲେ ବୟାସ ବ୍ୟସନ ଜୀବନଯାପନ ଛାଡ଼ି। 1937
June 24 ନିଖିଳ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀ ପାଇଁ ଏକ କାର୍ଯ୍ୟକାରୀ କମିଟି ଗଠନ କରାଯାଏ, ଯାହାର ସମ୍ପାଦକ ରୂପେ ନିର୍ବାଚିତ ହୁଅନ୍ତି ସାରଙ୍ଗଧର ଦାସ। ସାରଙ୍ଗଧରଙ୍କ ପୌରୋହିତ୍ୟରେ ଢେଙ୍କାନାଳ ଓ ଏହାର ଆଖପାଖରେ ଅନେକ ସଭା ସମିତି ଆୟୋଜନ ହୁଏ ଓ ଶହ ଶହ ପ୍ରଜା ଏହି ସଭାରେ ଯୋଗଦେଇ ପ୍ରଜାମଣ୍ଡଳକୁ ସୁଦୃଢ଼ କରନ୍ତି। ସାରଙ୍ଗଧର ଦାସ ଜଣେ ଥିଲେ ଆମ ଉଚ୍ଚ କୋଟିର ଲୋକ ଥିଲେ, ଆମ ଢେଙ୍କାନାଳ କ'ଣ ସାରା ଭାରତରେ କହିବାକୁ ଗଲେ ସେ ଜଣେ ଥିଲେ ପୁରା ସେଭଳିଆ ମାନେ ଯୋଗ୍ୟତା ପୁଅ। ସେ ଜନ୍ମ ହୋଇଥିଲେ ଯାହାର ନାଁ ହେଇଛି ଗଡ଼ଜାତ ଗାନ୍ଧୀ ସାରଙ୍ଗଧର ଦାସ ବୋଲି। ସେଦିନ ଥିଲା 1938 ସେପ୍ଟେମ୍ବର 1 ଓ 2 କୃଷକମାନଙ୍କ ପକ୍ଷରୁ ଢେଙ୍କାନାଳ ସୀମାନ୍ତବର୍ତ୍ତୀ ଜେନାପୁରଠାରେ ଏକ ବିରାଟ କୃଷକ ସଭା ଅନୁଷ୍ଠିତ ହୁଏ ଏବଂ ଆଦିବାସୀମାନଙ୍କର ସମାବେଶ ମଧ୍ୟ ଅନୁଷ୍ଠିତ ହୁଏ। ଏହିଠାରେ ଢେଙ୍କାନାଳ ଗଡ଼ଜାତରୁ 10,000ରୁ ଅଧିକ ପ୍ରଜା ଯୋଗ ଦିଅନ୍ତି। ସେଦିନ ସଭାରେ ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀଙ୍କ ଭାଷଣ ସାଙ୍ଗକୁ ସାରଙ୍ଗଧରଙ୍କ ଓଜସ୍ୱୀ ଭାଷଣ ଅନେକ ପ୍ରଜାଙ୍କୁ ରାଜାଙ୍କ ବିରୁଦ୍ଧରେ ଯିବା ପାଇଁ ଶତସିଂହର ବଳ ଯୋଗାଇଥିଲା। ସେହିଠାରେ ମଧ୍ୟ ଓଡ଼ିଶା ପ୍ରଜାମଣ୍ଡଳ ସଂଗଠନର ସମ୍ପାଦକ ସାରଙ୍ଗଧର ଦାସଙ୍କ ଅଧ୍ୟକ୍ଷତାରେ ଢେଙ୍କାନାଳ ପ୍ରଜାମଣ୍ଡଳର ଏକ ବୈଠକ ବସିଥିଲା। କିଛି ଲୋକଙ୍କୁ ଧରିକିରି ଗୋଟେ ଆରମ୍ଭ କଲେ, କୋଠ ଚାଷ ଭଳିଆ ଗୋଟେ ଚାଷ ଆରମ୍ଭ କରିକି ଲୋକମାନଙ୍କୁ ଏକାଠି କରିକିରି ସେ କହିଲେ ଯେ ସମସ୍ତେ ଯେମିତି ସବୁ ଆମେରିକାରେ ଯେଉଁ ଭଳିଆ ଚାଲିଛି, ସମସ୍ତେ ଖଟିବା ସମସ୍ତେ ଖାଇବା ଏମିତି ଲୋକଙ୍କ ପାଇଁ କିଛି ଗୋଟେ ସେ ଇଏ କଲେ। ତାପରେ ଏଠି ସେ ଗୋଟେ ବଡ଼ ଧରଣର ଗୋଟେ ଫାର୍ମ ଦେଖିଲା ଭଳିଆ ଗୋଟେ ଜିନିଷ କରିବା ପାଇଁ ତାଙ୍କର ଗୋଟେ ମନ ଭିତରେ ଆକୃଷ୍ଟ ବଢ଼ିଲା। ପ୍ରଜାମଣ୍ଡଳ ପାଇଁ ସାରଙ୍ଗଧରଙ୍କ ଅବଦାନ ଅବର୍ଣ୍ଣନୀୟ। ପରେ ପରେ ଦେଶ ସ୍ୱାଧୀନ ହେଲା, ସାରଙ୍ଗଧର ଓଡ଼ିଶା ବିଧାନସଭା ଓ ଲୋକସଭାର ସଦସ୍ୟ ରହି ରାଜ୍ୟ ତଥା ଦେଶ ଶାସନରେ ନିଜକୁ ସାମିଲ କଲେ। ହେଲେ ରାଜା କି ମନ୍ତ୍ରୀ ପରି ନୁହେଁ, ଜଣେ ଦରଦୀ ବନ୍ଧୁ ପରି। ଜନସାଧାରଣଙ୍କ ପ୍ରତିଟି ଅଭିଯୋଗକୁ ସେ ଖୁବ୍ ଆଗ୍ରହ ସହକାରେ ଶୁଣୁଥିଲେ ଏବଂ ଏହାର ସମାଧାନ ମଧ୍ୟ କରୁଥିଲେ। ସାରଙ୍ଗଧରଙ୍କ ନିଷ୍ଠାପର ସମାଜ ସେବାର ଆଉ ଏକ ଉଦାହରଣ ହେଲା ଯେ ସିଏ ତାଙ୍କର 175 ଏକର ସମ୍ପତ୍ତିକୁ ଏକ ଟ୍ରଷ୍ଟକୁ ଦାନ କରିଦେଇଛନ୍ତି, ଯାହାକୁ ନେଇ ଉତ୍ତର ପିଢ଼ିଙ୍କ ପରିବାର ଭିତରେ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ଏହିଭଳି ଏକ ତେଜସ୍ୱୀ ବ୍ୟକ୍ତିଙ୍କର 18/9/1957 କଟକର ବଡ଼ ମେଡିକାଲରେ ଦେହାନ୍ତ ହୁଏ। ଢେଙ୍କାନାଳ ଗଡ଼ର ଦୀପଟିଏ ଲିଭିଯାଏ।